ଜୀବନର ଯୌବନ ଯୁଦ୍ଧରେ ହାରିଯାଇଥିବା ମଣିଷ ମୁଁ, କୁସଙ୍ଗର ଶିକାର ହୋଇ ନିଜକୁ କେବଳ ନଷ୍ଟ କରିଚାଲିଛି ଏନ୍ଜୟ କରିବା ନାଁରେ। ଯୌବନର ଏହି କ୍ଷଣିକ ଆନନ୍ଦ ପାଇଁ ମୁଁ ପାଗଳ ପ୍ରାୟ ହୋଇଗଲି। ଶରୀରରୁ ବାର ବାର ଅମୂଲ୍ୟ ଧାତୁ ଶକ୍ତି ନଷ୍ଟ ହେବା କାରଣରୁ ମୁଁ ରୋଗଗ୍ରସ୍ତ ହେବାରେ ଲାଗିଲି। ଦୁଶ୍ଚିନ୍ତାରେ ଜୀବନ ଅତିବାହିତ ହେବା ବ୍ୟତୀତ ଅନ୍ୟ କିଛି ରାସ୍ତା ଦେଖାଯାଉନଥାଏ। ଅଚାନକ ଦେବଦୂତ ଭଳି ଜଣେ ଭାଇଙ୍କ ସହ ଭିଡ଼ିଓ ମାଧ୍ୟମରେ ପରିଚିତ ହେଲା। ସେତେବେଳେ ବୁଝିପାରିଲି ମୋ ଶରୀରରେ ଦେଖାଯାଉଥିବା ବିଭିନ୍ନ ରୋଗର କାରଣ ଶରୀରରୁ ଧାତୁ ଶକ୍ତି ନଷ୍ଟ ହେବା। ନିରୋଗ ହେବା ପାଇଁ ଅନେକ ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ମୋ ଗରିବ ଘରର ପିଲା, ମୋ ପାଖରେ ଟଙ୍କା ନାହିଁ। ତଥାପି ମୁଁ ହାର ମାନି ନାହିଁ। ନିୟମିତ ବ୍ୟାୟାମ କରିବା, ଦୌଡ଼ର ଅଭ୍ୟାସ କରିବା, ପ୍ରାଣାୟାମ ଓ ଯୋଗାସନ ମଧ୍ୟ କରୁଛି। ଆଉ ମୋତେ ଧୀରେ ଧୀରେ ସୁସ୍ଥ ମଧ୍ୟ ମିଳିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିରାଶ ହୁଅନ୍ତୁ ନାହିଁ, କିମ୍ବା ଆପଣମାନେ ମଧ୍ୟ ଭରସା ଭାଙ୍ଗନ୍ତୁ ନାହିଁ। ନିୟମିତ ଅଭ୍ୟାସ ଦ୍ୱାରା ସମସ୍ତ ପ୍ରକାର ରୋଗକୁ ଆମେମାନେ ଠିକ୍ କରିପାରିବା, କାରଣ ଇଏ ହେଉଛି ଭଗବାନଙ୍କର ଦେଇଥିବା ଏକ ଦାନ। ଆମେ ଯେମିତି ଭୁଲ କରିବା, ଯଦି ସେମିତି ହିଁ ସୁଧୁରିବାର ପ୍ରୟାସ କରିବା, ନିଶ୍ଚିତ ରୂପରେ ଆମକୁ ସୁସ୍ଥତା ମିଳିପାରିବ। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ଗଳିଡ଼ିଗଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ହୋଇଥିବା ଏକ ଭାଇଙ୍କର। ତାଙ୍କ ଜୀବନରେ ଘଟିଥିବା ପ୍ରତିଟି କଥାକୁ ମୁଁ ମୋ ଭଏସ୍ ମାଧ୍ୟମରେ ଆପଣଙ୍କୁ ଶୁଣିବାର ଚେଷ୍ଟା କଲି। କେବଳ ଉଦ୍ଦେଶ୍ୟ ଏତିକି, ଯଦି ସେ ପିଲାଟି ମଧ୍ୟ ବିନା ଟଙ୍କାରେ ଚେଷ୍ଟା କରିଚାଲିଛି ନିଜକୁ ନିଜର ସମସ୍ୟାକୁ କେମିତି ଠିକ୍ କରିବ ବୋଲି, ତାହେଲେ ଆପଣମାନେ କାହିଁକି ପାରିବେନି, କିମ୍ବା ମୁଁ ମଧ୍ୟ କାହିଁକି ପାରିବିନି। ଆମେ ବି ଚେଷ୍ଟା କରିବା, ନିଶ୍ଚିତ ରୂପରେ ଆମେ ସମସ୍ୟାରୁ ବାହାରି ପାରିବା। ବାସ୍ ଆମର ମନୋଭାବ ସେମିତି ଥିବା ଦରକାର। ନମସ୍କାର।